କାଇରା ଦେଖ, ମୁଁ ଡ୍ରାଗନ ଅଟେ। ୱାଓ, ମୁଁ ବି ଡ୍ରାଗନ ହେଇପାରିବି। ଛୁଆମାନେ ଖାଇବା ସହିତ ଖେଳନ୍ତି ନାହିଁ। ତମେ ନିଜ ଖାଦ୍ୟକୁ ସବୁବେଳେ ସମ୍ମାନ ଦେବା କଥା ନୀଲ। କିନ୍ତୁ ଆମେ ଆମ ଖାଦ୍ୟର ଆଦର ନ କଲେ କଣ ହବ? ଖାଇବା କଣ ଆମ ସହିତ ରାଗିଯିବ? ଏମିତି କଥା ନୁହଁ, ଆମକୁ ଖାଦ୍ୟର ଆଦର କରିବା କଥା, କାରଣ ଆମକୁ ଖାଦ୍ୟ ରୋଜ କାମ କରିବା ପାଇଁ ଶକ୍ତି ଦେଇଥାଏ। ଖାଦ୍ୟ ଆମ ଉପରେ ରାଗେନି, ତା ଅର୍ଥ ଏଇଆ ନୁହଁ ଯେ ଆମେ ତା ଉପରେ ବଦମାସି କରିବା। ଓକେ, ଚାଲ ମୁଁ ତମକୁ ଗୋଟେ କାହାଣୀ କହୁଛି, ତମେ ସବୁ ବୁଝିପାରିବ। Story time. ଘାସରେ ଭର୍ତ୍ତି ଗୋଟେ ଜଙ୍ଗଲରେ ହରିଣୀଟେ ରହୁଥିଲା। ବାକି ହରିଣୀମାନଙ୍କ ପରି ସିଏ ବି ଘାସ ଖାଉଥିଲା। ବଡ଼ ଭାଗ୍ୟଶାଳୀ ହରିଣୀ ଥିଲା। ସେ ଜଙ୍ଗଲରେ ସବୁବେଳେ ସବୁଜ ଆଉ ରସଦାର ଘାସ ଭର୍ତ୍ତି ହେଇ ରହୁଥିଲା, ଆଉ ହରିଣୀମାନେ କେବେ ଭୋକିଲା ରହୁନଥିଲେ ସେଇଠି। କିନ୍ତୁ ସେଇଥିରେ ଗୋଟେ କଥା ଥିଲା ଯୋଉଟା ଭଲ ନଥିଲା। ଖାଦ୍ୟ ଖାଇସାରିଲା ପରେ ବାକି ଘାସ ସହିତ ସେ ଖେଳୁଥିଲା ଆଉ ଖରାପ କରିଦଉଥିଲା। ସେ ସବୁବେଳେ ଘାସକୁ ମାଟିରୁ ଓପାଡ଼ିକି ବାହାର କରିଦଉଥିଲା। ଗୋଟେ ଦିନ ସେ ହରିଣ ଯେତେବେଳେ ଏମିତି କରୁଥିଲା, ଘାସ ତା ସହ କଥା ହେଲା। ହରିଣ, ଏମିତି କରିବା ତୁରନ୍ତ ବନ୍ଦ କର। ହଁ, ଆରେ ଏଇଟା କିଏ? ମୁଁ ଘାସ। ମତେ ତମେ ଚିହ୍ନି ପାରୁନ ନା କଣ? କିନ୍ତୁ ତମେ କେମିତି କଥା ହେଇପାରୁଛ? ଯେବେ ଦରକାର ପଡେ ସେତେବେଳେ ମୁଁ କହିଥାଏ, ତମେ ଗୋଟେ ହରିଣ। ତମେ ଗୋଟେ ବଦମାସ ହରିଣ। ମୁଁ ତମକୁ ଖାଇବା ପାଇଁ କେବେ ବାଧା ଦେଇଛି କି? ତାହେଲେ କାହିଁକି ଖେଳକୁଦ କରି ନଷ୍ଟ କରୁଛ? କଣ ତମେ କଣ କହୁଛ? ତମେ ଖେଳକୁଦ ବନ୍ଦ କର। ହଁ, ତ ମୁଁ ସେଇଆ କରିବି, ମତେ ଯାହା କରିବାକୁ ପସନ୍ଦ। ଗୋଟେ ଦିନ ସବୁଦିନ ପରି ସେ ଘାସ ସହିତ ଯେମିତି ଖେଳି ଖେଳୁଥିଲା, କିନ୍ତୁ ସେତିକି ବେଳେ ଗୋଟେ ବାଘୁଣୀ ଆସି ସେଇଠି ପହଞ୍ଚିଲା। ସେ ବାଘୁଣୀ ଭୋକିଲା ଥିଲା ଆଉ ହରିଣକୁ ଦେଖିଲା। ଆଉ ହରିଣୀ ଯେତେବେଳେ ବାଘୁଣୀକୁ ଦେଖିନେଲା, ଭୟରେ ତା ସବୁ ଗୋଡ଼ ଥରିବାକୁ ଲାଗିଲା। ଓ ନୋ, ଏଇ ବାଘୁଣୀ ତ ପୁରା ଭୋକିଲା ଲାଗୁଛି। ଏବେ ମୁଁ କଣ କରିବି? କଣ କରିବି ମୁଁ? ମୁଁ ତ ଏତେ ଜଲ୍ଦି ବି ଦୌଡ଼ି ପାରିବିନି। ହରିଣ, କଣ ଏଇଟା? ଶୀଘ୍ର କର, ବାଘୁଣୀ ତମକୁ ଦେଖିବା ପୂର୍ବରୁ ତମେ ଶୀଘ୍ର ସେଇ ଘାସ ବୁଦା ମୂଳକୁ ପଳାଅ ଯାହାକୁ ତମେ ନଷ୍ଟ କରିନାହ। ଯାଅ ଆଉ ତା ଭିତରେ ଲୁଚି ଯାଅ। ମୁଁ ବଞ୍ଚିଗଲି। Thank you ଘାସ, ତମେ ମୋ ଜୀବନ ବଞ୍ଚେଇଲ। ତମେ ଠିକ କହୁଥିଲ, ମୁଁ ଦୁଷ୍ଟାମି କରିବା ବନ୍ଦ କରିଦେବି ଆଉ ତମର ଆଦର କରିବି। ବୁଝିଲ ପିଲାମାନେ, ଖାଦ୍ୟ ସାଙ୍ଗରେ କେବେ ବି ଖେଳିବା କଥା ନୁହଁ। ତାକୁ ସମ୍ମାନ ଆଦର ଦେବା କଥା, କାରଣ ଇଏ ଆମ ଜୀବନ ବଞ୍ଚେଇଥାଏ। ଏବେଠୁ ଆମେ କେବେ ବି ଖାଇବାର ଅନାଦର କରିବୁନି। ମୋ ଗେହ୍ଲା ନାତି ନାତୁଣୀ।